ଚାଷୀଙ୍କୁ ଫସଲ ଚିନ୍ତା। ଉଜୁଡ଼ି ଗଲାଣି ଏକର ଏକର ଧାନ ଚାଷ, ପୋଡ଼ି ଗଲାଣି ଧାନ ଗଛ, ପାଣି ଅଭାବରୁ ଜମି ଫାଟି ଆଁ କରିଛି, ନା କେନାଲରେ ଆସୁଛି ପାଣି, ନା ରହିଛି ଜଳସେଚନ ବ୍ୟବସ୍ଥା। ଏବେ ମୁଣ୍ଡରେ ହାତ ଦେଇ କ୍ଷେତକୁ ଚାହିଁ ବସିଛି ଚାଷୀ। ଏହି ଦୃଶ୍ୟ ହେଉଛି ଉପକୂଳ ଜିଲ୍ଲା ପୁରୀ ବ୍ରହ୍ମଗିରି ମୌଜାର। ଧାର କରଜ କରି ଚାଷୀଟିଏ ଚାଷ ଜମିରେ ଧାନ ଚାଷ କରିଥିଲା। ଧୀରେ ଧୀରେ ଚାଷ ଜମିରୁ ପାଣି ଶୁଖିଗଲା। ମୌଜାରେ ରହିଥିବା କାଡ଼ା କେନାଲରେ ପାଣି ଆସିଲେ ଚାଷୀମାନେ ତାହାକୁ ଧାନ ଜମିକୁ ମଡ଼ାଇଥାନ୍ତେ, କିନ୍ତୁ ଆଶା ଆଶାରେ ରହିଯାଇଛି। ଦୀର୍ଘ ଦିନ ହେବ କେନାଲ ଶୁଖିବାରେ ଲାଗିଛି। ଉପର ମୁଣ୍ଡ ପୋତି ହୋଇ ରହିଥିବା ଯୋଗୁଁ ବ୍ରହ୍ମଗିରି ମୌଜାକୁ କାଡ଼ା କେନାଲରେ ପାଣି ପହଞ୍ଚି ପାରୁନାହିଁ। ଯେତିକି କେନାଲରେ ପାଣି ରହିଛି ତାକୁ ମଟର ମାଧ୍ୟମରେ ବୋହି ଚାଷୀ ଧାନ ଚାଷକୁ ବଞ୍ଚାଇବାକୁ ଚେଷ୍ଟା କରୁଛି, କିନ୍ତୁ କେନାଲରେ ଆଉ ପାଣି ନଥିବା କାରଣରୁ ଏକର ଏକର ଚାଷ ଜମି ଫାଟି ଆଁ କରିବା ସହ ଧାନ ଜଳି ପଡ଼ିବାରେ ଲାଗିଛି। ବର୍ତ୍ତମାନ ଚାଷର ଅବସ୍ଥା, ବର୍ତ୍ତମାନ ଧାନ ଥୋଡ଼ୁଅ ହେଲାଣି ଆସିକିରି, କିନ୍ତୁ ବିଲରେ ପାଣି ଟୋପେ ନାହିଁ, ଜଳର ସୁବିଧା ନାହିଁ। କାଢ଼ା ନାଳ କିନ୍ତୁ ସରକାର ଖୋଲିଛନ୍ତି, କିନ୍ତୁ ସେ କାଢ଼ା ନାଳରେ ପାଣି ମଧ୍ୟ ଟୋପେ ନାହିଁ। ଆମେ ହଜାର ଫୁଟ ଡେଲିଭରି ପାଇ ପକେଇକିରି ଘଣ୍ଟେ ଘଣ୍ଟେ କିରି ଅଧଘଣ୍ଟା କିରି ଏମିତି ପାଣି ବୋହୁଛୁ, କଳକୁ ପାଣି ଯୋଗାଉ ନାହିଁ। ଆମେ ସରପଞ୍ଚ ଆଉ ଏମଏଲଏ ଫେମଏଲଏ ଜଣେଇଲାଣୁ, ସେ ବି ଆମ କଥା ଶୁଣୁନାହାନ୍ତି। ଆଉ ତାପରେ ଆମେ ତ ଗରିବ ଅଭାବୀ ଲୋକ, ଶୁଦ୍ଧ କରୁଛୁ, ଟଙ୍କା ଆଣି ଚାଷବାସ କରୁଛୁ, ଆମେ ବି ହାଁ ହଉ ତାସେ କିନ ଅଛୁ, ଆଉ ପାଣିର ସୁବିଧା କିଛି ନାହିଁ। ପାଣି ସମସ୍ୟା ନେଇ ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାମାନଙ୍କୁ ଅଭିଯୋଗ କରି ଥକିଗଲେଣି, ହେଲେ କାହାରି କାନରେ ପଡ଼ୁନି ବ୍ରହ୍ମଗିରି ମୌଜାର ଚାଷୀଙ୍କ ଗୁହାରି। ହେଲେ ସମସ୍ୟାର ସମାଧାନର ନାଁ ଧରୁନି। ଏହି ସମୟରେ ଧାନ ବଢ଼ୁଥିବା ବେଳେ ପାଣି ନଥିବାରୁ ମୂଳଗୁଡ଼ିକ ଶୁଖିଯାଉଛି, ଫଳରେ ଧାନ ଆଉ ମଜବୁତ ହେବ ନାହିଁ, ଯାହାକି ସବୁ ଧାନ ଅଗାଡ଼ି ହୋଇଯିବା ନେଇ ଚିନ୍ତାରେ ଚାଷୀ। ତୁରନ୍ତ ପାଣି ଯୋଗାଇ ଦେବାକୁ ପ୍ରଶାସନକୁ ଗୁହାରି କରିଛନ୍ତି ଚାଷୀ। ସେପଟେ ଏନେଇ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ଦୋରା କହିଛନ୍ତି, ବାଳକାଟିଠାରେ କେନାଲରେ ସମସ୍ୟା ସୃଷ୍ଟି ହୋଇଛି, ଏହା ତୁରନ୍ତ ସମାଧାନ କରାଯାଇ ପାଣି ଯୋଗାଇ ଦିଆଯିବ। ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଗଲାଣି, ପାଣିର ଅବସ୍ଥା ଏତେ ଖରାପ ଯେ ପାଣି ଆମେ ମଧ୍ୟ ପାଉନୁ, ବିଲରେ ପମ୍ପ ଲଗେଇକି ମଡ଼ିବା ପାଇଁ ବି ପାଣି ମଧ୍ୟ ପାଉନୁ। ଏଲ୍ଆଇ ପଏଣ୍ଟ ନାହିଁ, କାଡ଼ାନାଳ ସରକାର ଖୋଲିଦେଲେ, ସେ କାଡ଼ାନାଳ ଏତେ ଉପରେ ଅଛି ଯେ ନଈରୁ କୌଣସି ପ୍ରକାର ସେ କାଡ଼ାନାଳକୁ ପାଣି ପ୍ରବେଶ କରିପାରୁନି। ଦାବି କେମିତି ସୁବିଧାରେ ଆମେ ଟିକେ ପାଣି ପାଇବୁ, ଚାଷ କଲେ ଆମେ ବଞ୍ଚିବୁ, ଆଉ କ'ଣ ସେଠି ଯାଇକି ନିଜର ଦୋଷ ଦେଖ, ସେଠି ବହୁତ ମାନେ ହଠାତ୍ ଭାଙ୍ଗି ଯାଇଛି, ରାଜ୍ୟରେ ଫେଲ୍ ମାରିଛି ଜଳସେଚନ ଯୋଜନା। ବ୍ରହ୍ମଗିରି ମୌଜାର ଚାଷୀଙ୍କ ପାଇଁ ସାତ ସପନ ପାଲଟିଛି ଉଠା ଜଳସେଚନ ପ୍ରକଳ୍ପ। ଦୀର୍ଘ ବର୍ଷ ହେବ ଏହିଭଳି ଭାବରେ ଚାଷୀଙ୍କୁ ଦୁଃଖ ଦେଇଥାଏ ପାଣି ସମସ୍ୟା। ଦୀର୍ଘ ବର୍ଷ ହେବ ବ୍ରହ୍ମଗିରି ମୌଜାରେ ଦେଖା ଦେଇଛି ଜଳ ସଙ୍କଟ। ବାରମ୍ବାର ଚାଷୀ ସରକାରୀ ଅଧିକାରୀଠୁ ଆରମ୍ଭ କରି ରାଜନେତା ପାଖରେ କାକତି ମିନତି କରୁଛନ୍ତି, କିନ୍ତୁ ସତେ ଯେମିତି ସମସ୍ତଙ୍କ ପାଇଁ ଚାଷୀର ଦୁଃଖ ଅଲୋଡ଼ା ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ବ୍ରହ୍ମଗିରି ଅଞ୍ଚଳର ମୌଜାରେ କେବେ ପହଞ୍ଚିବ ପାଣି, ଅଥବା କେବେ ସୁରୁଖୁରୁ ଭାବେ ଚାଷ କରିପାରିବେ ଶତାଧିକ ଚାଷୀ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।